ଆଜି କ'ଣ ହେଲା କେଜାଣି, ଦେଖୁନାହାନ୍ତି ମୋ କ୍ୟାମେରାଟା କାହିଁକି ଏତେ ବ୍ଲର୍ ହେଇଗଲା, ସେଟା ମୁଁ ବିଲକୁଲ ଦେଖିବି ନାହିଁ। ମୁଁ ଏତେ ସଜ ହେଲେ କ'ଣ ହବ, ମୋ ମୁହଁ ତ କିଛି ବି ଦେଖାଯାଉନି। ହଉ, ସେ ଯାହା ବି ହଉ, ଦେଖୁନାହାନ୍ତି ଆଈ ନାତୁଣୀ କୁଆଡ଼େ ବାହାରିକି ଯାଉଛନ୍ତି। ମତେ ନବ କି ନାହିଁ କି ରେ? ମୋ ମା ସେଠି କହୁଛି, ଭିଡିଓ ତାହେଲେ କିଏ ବନଉଛି ଯେ? ଆରେ ଆରେ ଆରେ, ମୁଁ ତାହେଲେ ବି ସେମାନଙ୍କ ସହିତ ଯାଉଛି ନା? ଆମମାନେ କୁଆଡ଼େ ଯାଉଛୁ, ଆପଣମାନେ ଗେସ୍ କରୁନାହାନ୍ତି। ଦେଖିଆ ଦେଖିଆ, କହିଲେ କହିଲେ। ହଉ ହଉ, ଆପଣମାନଙ୍କ ପାଖରେ ତ ଏତେ ଟାଇମ୍ ନଥିବ ଗେସ୍ କରିବା ପାଇଁ, ତଥାପି ମୁଁ ଆପଣମାନଙ୍କୁ ଜଣେଇ ଦେଉଛି। ଏଇସବୁ ଏରିଆ ଦେଖିକି ଆପଣମାନେ କ'ଣ ଜାଣିପାରୁନାହାନ୍ତି କି ଆମେ କୋଉଠିକି ଆସୁଛୁ? ହଁ ଆଜ୍ଞା, ଆମେ ଆସିଛୁ କଟକ। ତାପରେ ଆସୁ ଆସୁ ଦେଖା ହେଇଗଲା ମୋ ଧନର ଅଜାଙ୍କ ସହିତ, ଆଉ ତାକୁ ସେ ଅମୁଲ କୁଲ ଦେଲେ। ଆଉ ମୋ ଝିଅର ମନ ତ ପୁରା ଖୁସି କହିଲେ ନ ସରେ। ମୋ ଝିଅ ମନ ଯେତିକି ଖୁସି ନଥିବ, ମା ମନ ସେତିକି ଖୁସି। ଦେଖୁନାହାନ୍ତି କେମିତି ପିଇ ପକଉଛି ସବୁତିକ ଢକ ଢକ କିନା। ତାପରେ ଆମେ ଆସିକି ପହଞ୍ଚିଲୁ ଗୋଟେ ଲୁଗା ସୋରୁମରେ। କାହିଁକି ଆମେ ଲୁଗା କିଣିବା ପାଇଁ ଆସିଛୁ ଆଉ ଆମେ କ'ଣ ପାଇଁ କିଣୁଛୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କଲେ ନିହାତି ଜାଣିପାରିବେ। ତ ଆମର ବହୁତ ସାରା ଲୁଗା ନେବାର ଥିଲା, କାରଣ ଫାଇନାଲି ଆମ ଆଗକୁ ଆସୁଛି ଗୋଟେ ବହୁତ ବଡ଼ ଅକେଜନ। କିଣାକିଣି ସାରିଲା ପରେ ଦୀର୍ଘ 2-3 ଘଣ୍ଟା ପରେ ବାପାଙ୍କ ହାତ ତିଆରି ଆମେ ଯେଉଁ ଖାଇବାଟି ଖାଇଲୁ, ଯେଉଁ ଶାନ୍ତି, ତା ଶାନ୍ତି ଆଉ କୋଉଠି ନାହିଁ। ବାପା କେବେ ବି ରୋଷେଇ କରନ୍ତିନି, କିନ୍ତୁ ଆମେ ଆସିବୁ ବୋଲି ସେ ରୋଷେଇ କରିଥିଲେ। ତାପରେ ସନ୍ଧ୍ୟା ଟାଇମରେ ଟିକେ ଗଡ଼ି ତଡ଼ିକି ଆମମାନେ ବାହାରିଲୁ ମାର୍କେଟକୁ, କାରଣ ଆମର ତ ସପିଂ ସରୁ ହିଁ ନାହିଁ। ଆଉ ଗୋଟେ ଭଲ କଥା କ'ଣ କହିଲେ, ଯେହେତୁ ମୋ ମା ଅଛି ନା, ମତେ ଟିକେ କାଖେଇବା ପାଇଁ ଝିଅକୁ ପଡ଼ୁନି, ଯୋଉଟାକି ସବୁଠୁ ଖୁସିର କଥା। ମୁଁ କଟକ ଆସିବି ଆଉ ପ୍ଲେଟ୍ ଗୁପଚୁପ୍ ଖାଇବିନି, ସେମିତି ତ କେବେ ହେଇପାରିବନି। ତ ଏଇଟା ମୁଁ କେମିତି ମିସ୍ କରିବି? ଆଉ ହଁ, ମୋ ଝିଅ ବି ମୋ ସହିତ ରହି ରହି ସେ ବି ତାର ଗୋଟେ ଫେଭରେଟ୍ କରିସାରିଲାଣି। ସମସ୍ତଙ୍କୁ ଆମକୁ ବହୁତ ପସନ୍ଦ। ଆଉ କାହାକୁ ପସନ୍ଦ, କମେଣ୍ଟ କରିକି ନିହାତି ଜଣେଇବେ। ଏତିକି ଖାଇବାରେ କ'ଣ ପେଟ ପୁରୁଛି? ତାପରେ ମୋ ଝିଅର ଇଚ୍ଛା ହେଲା, ମାମା, ମୁଁ ଟିକେ କେକ୍ ଖାଇବି। ମୋ ମା କହୁଛି, ତୋତେ କେକ୍, ଏଡ଼େ ବଡ଼ କେକ୍ କୋଉଠି ଖାଇବୁ? ତ ମୁଁ କହିଲି କି ନା ମା, ପେଷ୍ଟ୍ରି ବିକ୍ରି ହେଉଛି, ପେଷ୍ଟ୍ରି ଆମେ ତାକୁ ଖାଇବା ପାଇଁ ଦେଇଦେବା। ତ ଏଇଠି ମା ଝିଅ ବସିକି ଆମେ ସମସ୍ତେ ମିଶିକି ପେଷ୍ଟ୍ରି ଖାଇଦେଲୁ, ଯୋଉଟାକି ବହୁତ ବେକାର ଟେଷ୍ଟ ଥିଲା। ଭାବିଲି କି କ'ଣ ପାଇଁ ଏ ପେଷ୍ଟ୍ରିକୁ ଖାଉଥିଲି। ହଉ, ଯେହେତୁ 80 ଟଙ୍କା ଖର୍ଚ୍ଚ କରିକି ଅର୍ଡ଼ର କରିଥିଲି, ତ ଖାଇବା ପାଇଁ ହିଁ ପଡ଼ିବ। ମୋ ଝିଅ ତାକୁ ପାର୍ସଲ ବି ନେଇ ଆସିଲା ଘରେ ଖାଇବା ପାଇଁ। ତ ଏଇଠି ଆସିକି ତାର ସେ ପେଷ୍ଟ୍ରି ଖୋଲିବାରେ ଲାଗିଗଲା। ଆଉ ହଁ, ଆମେ କ'ଣ ପାଇଁ ଲୁଗା କିଣୁଥିଲୁ, କ'ଣ ପାଇଁ ସପିଂ କରୁଥିଲୁ, ସେଟା ଦେଖାହବ ନେକ୍ସଟ ମିନି ବ୍ଲଗ୍ରେ। ଆଉ ଆପଣମାନେ ଟିକେ ଅପେକ୍ଷା କରନ୍ତୁ, ବହୁତ ବଡ଼ ସରପ୍ରାଇଜ୍ ଅଛି। କ'ଣ ଆଗକୁ ଅକେଜନ୍ ଆସୁଛି, କ'ଣ ନାହିଁ, କ'ଣ ହେବ, ତ ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ଏତିକି ଥିଲା ଆଜିର ମିନି ବ୍ଲଗ୍। ଦେଖା ହେବ ନେକ୍ସଟ ମିନି ବ୍ଲଗ୍ରେ, ସେଥିପର୍ଯ୍ୟନ୍ତ ରହିଲି। ନମସ୍କାର, ଜୟ ଜଗନ୍ନାଥ।